ନମସ୍କାର, ମୋ ନାଁ ସୁଶାନ୍ତ କୁମାର ନାୟକ। ଆମେ ପୂର୍ବ ଭିଡ଼ିଓରେ କଥା ହେଇଥିଲେ କି ଆମେ ରାସାୟନିକ ଖେତି କଲେ ଆମର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ପରିଶାନି ହେଉଛି। ଏ ପରିଶାନିରୁ ଆମକୁ ରୁକାବଟ କରିବା ପାଇଁ ଆମକୁ ଜୈବିକ ଖେତି କରିବା ପାଇଁ ପଡ଼ିବ। ଜୈବିକ ଖେତି ମୁଁ ଆପଣଙ୍କୁ କହିଥିଲି, ଜୈବିକ ଖେତି ମତଲବ ଆମେ ଗୋବର, ଗୋମୂତ୍ର, ପଚାସଢ଼ା ଜିନିଷ, ଖତ ପକେଇକି ଆମେ ଜୈବିକ ଖେତି କରିବା। କିନ୍ତୁ ଏବେକା ସମୟର କ'ଣ ଏସବୁ ମିଳିବା ସମ୍ଭବପର? ନା, ଏସବୁ ମିଳିବା ସମ୍ଭବପର ନୁହେଁ। ତ ମୁଁ ଆପଣଙ୍କୁ କହିବି, ଆପଣ ଜୈବିକ ସାର ୟୁଜ୍ କରିକି ଆପଣ ଜୈବିକ ଖେତି କରିପାରିବେ। ତ ମୁଁ ଆପଣଙ୍କୁ କିଛି ଜୈବିକ ଖାତ ବିଷୟରେ ଜାନକାରୀ ଦେବି ଆଉ ୟାକୁ କେମିତି ଆପଣ ୟୁଜ୍ କରିବେ ଆଉ ୟାକୁ ଇସ୍ତେମାଲ କଲେ, ୟାକୁ ୟୁଜ୍ କଲେ କ'ଣ ଆପଣଙ୍କୁ ଫାଇଦା ହେବ, ୟା ବିଷୟରେ ଜଣେଇବି। ମୁଁ ଯେଉଁ ଜୈବିକ ସାର ବିଷୟରେ ଆପଣମାନଙ୍କୁ ଜଣେଇଲି, ଏହି ଜୈବିକ ସାର ଗ୍ଲେଜ୍ ଟ୍ରେଡିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଗେଲୁଏ ବ୍ରାଣ୍ଡରେ ଆପଣମାନଙ୍କୁ ଫ୍ରାଞ୍ଚାଇଜ୍ ୟା ଗେଲୁଏ ସପ୍ରେ ଆପଣଙ୍କୁ ଉପଲବ୍ଧ ରହିବ। ମୁଁ ଆଜି ପ୍ରଥମ ପ୍ରଡକ୍ଟ, ପ୍ରଥମ ଉତ୍ପାଦ ଜିସି ପାୱାର ବିଷୟରେ ଆପଣଙ୍କୁ ଜଣାଉଛି। ଜିସି ପାୱାରକୁ ୟୁଜ୍ କଲେ କ'ଣ ଆପଣଙ୍କୁ ଫାଇଦା ହେବ ଆଉ ୟାକୁ ଆମେ କେମିତି ଇସ୍ତେମାଲ କରିବା, ଆଉ ଚାଲନ୍ତୁ ଆମେ ୟା ବିଷୟରେ। ଆପଣ ଭାବୁଥିବେ, ଇଏ ଜିସି ପାୱାର, ୟାର ନାମ କାହିଁକି ହେଇଛି? ଏହା ଏକ୍ସୋଫାଇଲମ୍ ନୋଡେସନ୍ ନାମକ ଏକ ସାମୁଦ୍ରିକ ଶୈବାଳରୁ ପ୍ରସ୍ତୁତ ହୋଇଛି। ଇଏ ସମୁଦ୍ରରୁ ଗୋଟେ ଶୈବାଳ, ସେଇଠୁ ଏଇଟା ପ୍ରସ୍ତୁତ ହୋଇଛି। ପ୍ରଥମ ୟାର କାମ କ'ଣ? ପ୍ରଥମ କାମ, ଗଛର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାକୁ ବଢ଼େଇବାରେ ସହାୟତା କରେ। ଆଲୋକ ସଂଶ୍ଳେଷଣ ମାନେ ଗଛ ଭଲ ଭାବରେ ଖାଇବା ବନେଇ ପାରିବ। ଚେରର ବଢ଼େଇବା ଆଉ ମଜବୁତ କରିବାରେ ସହାୟତା କରିଥାଏ। ମାନେ ଆମେ ଯେତେବେଳେ ଗୋଟେ ଧାନ ଗଛ ଲଗେଇ ଦେଉଛନ୍ତି, ସେ କ'ଣ ଚେର ବଢ଼ିପାରେନି, ଚେର ଭିତରକୁ ଭିତରକୁ ଯାଇପାରେନି, ଯେଉଁ କାରଣ ଯୋଗୁଁ ଗଛ ହଳଦିଆ ପଡ଼ିଯାଏ। ଆମେ ଯେଉଁ ବି ଗଛ ଲଗାଉଛନ୍ତି, ଶୁରୁଆତରୁ ଚେର ଭିତରକୁ ଯାଇପାରେନି। କିନ୍ତୁ ଆମେ ଯଦି ଜିସି ପାୱାର ୟୁଜ୍ କରୁଛନ୍ତି, ଚେର ବଢ଼େଇବା ସହିତ ମଜବୁତ କରିବାର ଇଏ ସହାୟତା କରିଥାଏ। ଗଛକୁ ପୋଷକ ତତ୍ତ୍ୱ ଗ୍ରହଣ କରିବାରେ ସହାୟତା କରିଥାଏ। ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି, ଗଛକୁ 16ଟା ପୋଷକ ତତ୍ତ୍ୱ ଆବଶ୍ୟକ ହେଉଛି। ଇଏ ଜିସି ପାୱାର ପୋଷକ ତତ୍ତ୍ୱକୁ ବଢ଼େଇଥାଏ। ତ ଗଛ କ'ଣ ହେବ? ଭଲ ଫସଲ ହୋଇଥାଏ, ଗଛର ବିକାଶ ହୋଇଥାଏ, ଫୁଲର ବିକାଶ ହୋଇଥାଏ। ମାନେ ଭଲ ଫସଲ ହେବ। ଆମେ ଯେଉଁ ଫଳ ଫସଲ କରୁଛନ୍ତି, ଇଏ ବହୁତ ସୁନ୍ଦର ଫସଲ ହେବ ଆଉ ଗଛକୁ ବହୁତ ଶୀଘ୍ର ବଢ଼େଇବ ଆଉ ଫୁଲର ବିକାଶ ହେବ। ନେକ୍ସଟ, ଗଛକୁ ହରା ହରା ରଖିବ, ଗଛକୁ ସବୁଜିମା ରଖିବ, ବହୁତ ସୁନ୍ଦର ରଖିବ, ଫୁଲ ଝଡ଼ିବାରୁ ରକ୍ଷା କରିବ। ଆମ ଗଛର କ'ଣ ହେଇଯାଉଛି ବେଳେବେଳେ, ଆମେ କ'ଣ ଗଛର ଯେଉଁ ଫୁଲ ଧରୁଛି, ସେ ଯେ ଝଡ଼ି ଯାଉଛି, ତ ସେଇ ହିସାବରେ ଫଳ ଧରୁନି। ଇଏ କ'ଣ କରିବ? ଗଛର ଯେଉଁ ଫୁଲ ଯେଉଁ ଝଡ଼ୁଛି, ଇଏ ତାକୁ ରୁକାବଟ କରିବ। ରୁକାବଟ, ବହୁତ ଭଲ ଫଳ ହେବ। ମାଟିକୁ ନରମ, ବହୁତ ସମୟ ପର୍ଯ୍ୟନ୍ତ ପୋଷକ ତତ୍ତ୍ୱ ବଢ଼େଇବାରେ ସହାୟତା କରିବ। ମାଟିକୁ କ'ଣ କରିବ? ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି କି ଆମ ମାଟି ବଞ୍ଜର ହେଇଯାଉଛି, ପଥରିଆ ହେଇଯାଉଛି। ତ ଇଏ କ'ଣ କରିବ? ଆମ ମାଟିକୁ ନରମ କରିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ପୋଷକ ତତ୍ତ୍ୱକୁ ବଢ଼େଇବାରେ ସହାୟତା କରିବ। ଗଛର ହରମୋନ ଶକ୍ତିକୁ ବଢ଼େଇବାରେ ସହାୟତା କରିବ। ଆପଣ ଭାବୁଥିବେ, ଇଏ ହରମୋନ ଶକ୍ତି କ'ଣ? ହରମୋନ ଶକ୍ତି ମତଲବ ମଣିଷକୁ ଯେମିତି ତାକୁ 12ରୁ 13 ବର୍ଷ ହେଇଯାଉଛି, ତା ହରମୋନ ଶକ୍ତି ବଢ଼ୁଛି, ସେ ଗ୍ରୋଥ ହେଉଛି, ତ ସେହିପରି ଗଛକୁ ହରମୋନ ଶକ୍ତି ଯୋଗେଇଲେ ଗଛ ବି ବଢ଼ିବ, ଗଛର ଗ୍ରୋଥ ହେବ। ଆପଣମାନେ ଦେଖିଥିବେ କି ଗୋଟେ ଗୋଟେ ଗଛ ବଢ଼ି ପାରୁଥିବ, କାରଣ ତାର ସହି ତରିକାର ହରମୋନ ଶକ୍ତି କଲେକ୍ଟ ହେଇପାରୁନି। ସେଇଥିପାଇଁ ଗଛ ଛୋଟ ହେଇ ରହିଯାଉଛି, ଫଳ ବି ଧରି ପାରୁନି। ଇଏ କ'ଣ କରିବ? ଜିସି ପାୱାର ଗଛର ହରମୋନ ଶକ୍ତିକୁ ବଢ଼େଇବାରେ ସହାୟତା କରିବ। ଗଛକୁ ପ୍ରାକୃତିକ ଜନିତ ସମସ୍ୟାରୁ ଗଛକୁ ବଞ୍ଚେଇବ। ପ୍ରାକୃତିକ ଜନିତ ସମସ୍ୟା ମାନେ ଦେଖିବ, ବର୍ଷା ଦିନର ଖରା ହେଇଯାଉଛି, ଶୀତ ଦିନର ବର୍ଷା ହେଇଯାଉଛି। ତ କ'ଣ ହେଉଛି? ଇଏ ଯେଉଁ ସମୟ ଆସୁଛି, ଗଛ ପ୍ରକୃତି ସହିତ ବଢ଼ୁଛି। ଇଏ ପ୍ରକୃତିର ଯେଉଁ ସମସ୍ୟା ଆସୁଛି, ଯେଉଁ ବିମାରୀ ଆସୁଛି, ତାକୁ ସେ ରୁକାବଟ କରିବ। ଆଉ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ମୁଁ କହିଦେବି, ଯଦି ଶୀତ ଦିନିଆ ବର୍ଷା ହେଲା, ଆମେ ଯଦି ବାହାରକୁ ଚାଲିଗଲା, ଆମକୁ କ'ଣ ହେବ? ଥଣ୍ଡା ହେବ, ଜ୍ୱର ହେବ। ତ ଇଏ ଯେଉଁ ଗଛକୁ ଯେଉଁ ଇଏ ପରିଶାନି ଆସୁଛି, ଯେଉଁ ଇଏ ସମସ୍ୟା ଆସୁଛି, ଇଏ ତାକୁ ରୋକାବଟ କରିବ। ଫସଲକୁ ସୁସ୍ଥ ରଖିବ। ଫସଲକୁ, ଆମ ଫଳ ଫସଲକୁ ବିମାରୀ କରେଇଲେ ୟା ବେମାରୀ କରେଇଲେ ଇଏ ଦବନି। ଗଛକୁ ଇଏ କ'ଣ କରିବ? ସୁସ୍ଥ ରଖିବ। ମାଟିର ଜଳ ଧାରଣା କ୍ଷମତାକୁ ବଢ଼େଇବ। ମୁଁ ଆପଣଙ୍କୁ କହିଥିଲି, ବର୍ଷା ଦିନରେ ଆମେ ଯେଉଁ ଧାନ ଚାଷ କରନ୍ତି, ଆମେ ପାଣି ଦିଅନ୍ତି। କ'ଣ ପାଇଁ? ବର୍ଷା ଯେଉଁ ହେଇଥାଏ, ସେଇଟାରେ ଧାନ ହୋଇଥାଏ। କିନ୍ତୁ ଏବେକା ସମୟରେ ଆମେ ଯେଉଁ ଧାନ ଚାଷ କରୁଛନ୍ତି, ବର୍ଷା ସମୟରେ ଆମକୁ କାଟିଲା ସମୟରେ ତିନିବାର ପାଣି ଦେବା ପାଇଁ ପଡୁଛି। କାହିଁକି? ଆମ ମାଟି ଜଳ ଧରି ପାରୁନି। ଇଏ କ'ଣ କରିବ? ଜିସି ପାୱାର ଆମେ ଯଦି ୟୁଜ୍ କଲେ, ମାଟିର ଜଳ ଧାରଣା କ୍ଷମତାକୁ ବଢ଼େଇବ। ଆପଣ ଏଇ ଜିସି ପାୱାରକୁ କେମିତି ୟୁଜ୍ କରିବେ, ୟା ବିଷୟରେ ମୁଁ ଆପଣଙ୍କୁ ଜାନକାରୀ ଦେଉଛି। ଜିସି ପାୱାର 10 କେଜି ବାଲ୍ଟି ୟା ବ୍ୟାଗରେ ଆପଣଙ୍କୁ ମିଳିବ। ଏଇ 10 କେଜି ବାଲ୍ଟି ୟା ବ୍ୟାଗକୁ ଆପଣ ଗୋଟେ ଏକରରେ ୟୁଜ୍ କରିପାରିବେ। ତ ଆପଣ ଭାବୁଥିବେ, ଇଏ 10 କେଜିକୁ ଆମେ ଗୋଟେ ଏକରରେ କେମିତି ୟୁଜ୍ କରିବା? ତ ଆପଣ 10 କେଜିକୁ ଯଦି ଗୋଟେ ଏକରରେ ପକେଇ ପାରୁନାହାନ୍ତି, ଆପଣ ତା ସହିତ ଗୋବର ନୁହେଁ ତ ଖତ ତ ଭୁରଭୁରିଆ ମାଟିକୁ ମିଶେଇକି ଆପଣ ପକେଇ ପାରିବେ। ଆପଣଙ୍କ ସୱାଲ ଥିବ କି 10 କେଜିର ଆମେ କେତେ ମିଶେଇବୁ? ତ ମୁଁ ଆପଣଙ୍କୁ କହିବି, 10 କେଜି ସହିତ ଆପଣ 1 କୁଇଣ୍ଟାଲ ଗୋବର, ନହେଲେ 1 କୁଇଣ୍ଟାଲ ଖତ, ନହେଲେ 1 କୁଇଣ୍ଟାଲ ଭୁରଭୁରିଆ ମାଟି ମିଶେଇକି ପକେଇ ପାରିବେ ଆପଣ। ତ ନେକ୍ସଟ ଆପଣଙ୍କ ସୱାଲ ଆସିବ କି ମୁଁ କ'ଣ ଏକୁ କେମିକାଲ ସହିତ ମିଶେଇ ପକେଇ ପାରିବି କି? ମୋର ଆନ୍ସର ଆସିବ ହଁ, ଆପଣ ୟାକୁ ରାସାୟନିକ ସାର ସହିତ ୟୁଜ୍ କରିପାରିବେ। ତ ଆପଣ ମନରେ ସୱାଲ ଆସୁଥିବ କି ଆପଣଙ୍କ ମନରେ କ୍ୱେଶ୍ଚେନ୍ ଆସୁଥିବ କି ସାର୍, ଆପଣ କହିଲେ ଜୈବିକ ଖେତି କରିବା ପାଇଁ, ଫିର ଆପଣ କହୁଛନ୍ତି କି ଆପଣ କେମିକାଲ ସହିତ ପକେଇ ପାରିବେ, ରାସାୟନିକ ସାର ସହିତ ପକେଇ ପାରିବେ। ତ ମୁଁ ଆପଣଙ୍କୁ ଏ ବିଷୟରେ ଜାନକାରୀ ଦେଉଛି। ଆମେ ରାସାୟନିକ ସାରକୁ ଆଜି ନୁହେଁ, 1960 ମସିହାରୁ ୟୁଜ୍ କରି ଆସିଲେଣି। ଆଜି 1960ରୁ 2020 ହେଇଗଲାଣି। ଆମେ ଲଗାତାର ଏ ରାସାୟନିକ ସାରକୁ ୟୁଜ୍ କରି ଆସୁଛନ୍ତି। ଆମ ମାଟି ପୁରା ଟୋଟାଲ କେମିକାଲ ହେଇଗଲାଣି। ଆମେ ତୁରନ୍ତ ଏ କେମିକାଲକୁ ଛାଡ଼ି ପାରିବା ନାହିଁ। ଯଦି ଆମେ ଛାଡ଼ିଦେଲେ ଆମର ପ୍ରୋବ୍ଲେମ କ'ଣ? ମୁଁ ଆପଣଙ୍କୁ ଏକ୍ଜାମ୍ପଲ ସ୍ୱରୂପ ବୁଝେଇବା ପାଇଁ ଚେଷ୍ଟା କରୁଛି। ଗୋଟେ ଲୋକ ଲଗାତାର ନିଶା କରୁଛି। ତାର ନଶା ଅଛି ଦାରୁ ପିଇବା, ସିଗାରେଟ ଟାଣିବା। ଇଏ ତାର ପେସା ହେଇଗଲାଣି। ଲଗାତାର ଇଏ ଟାଣୁଛି। ତ ଆମେ କ'ଣ ତୁରନ୍ତ ତାର ଇଏ ଯେଉଁ ନଶା କରୁଛି, ତାକୁ ଆମେ ଛଡ଼େଇ ପାରିବା କି? ନାହିଁ। ଯଦି ଆମେ ତା ନିଶାଟାକୁ ଛଡ଼େଇ ଦେଲେ, ତା ଦେହ ଖରାପ ହେଇଯିବ, ନାଇଁ ତ ସେ ମରିଯିବ। ସେହିପରି ଆମ ଚାଷ ଯେଉଁ କରୁଛନ୍ତି, ଆମ ମାଟିକୁ ଆମେ ପୁରା ଟୋଟାଲ କେମିକାଲ କରିଦେଇ ସାରିଲାଣି। ତ ଆମେ ତୁରନ୍ତ ଇଏ କେମିକାଲକୁ ଛାଡ଼ି ପାରିବାନି, ଆମେ ଏ ରାସାୟନିକକୁ ଛାଡ଼ି ପାରିବାନି। ତ ଆମେ କ'ଣ କରିବା? ଯଦି ଆମେ ଗୋଟେ ଏକରରେ ୟୁରିଆ, ଡିଏପି, ପଟାସ 1 କୁଇଣ୍ଟାଲ ଦଉଛନ୍ତି, ତ ଆମେ ସେ 1 କୁଇଣ୍ଟାଲ ଜାଗାରେ ଆମେ 70 କେଜି ପକେଇକି ଆମେ ତା ସହିତ ଇଏ 10 କିଲୋ ଜିସି ପାୱାରକୁ ମିଶେଇ ପକେଇ ପାରିବା। 70 କିଲୋ ସହିତ ଆପଣ ଇଏ 10 କେଜିକୁ ଇନକ୍ଲୁଡ଼ିଂ କରିକି ଆପଣ ଦେଇପାରିବେ। ଜାଣିଲେ ଜିସି ପାୱାର ବିଷୟରେ। ତ ଆମେ ଦ୍ୱିତୀୟ ପ୍ରଡକ୍ଟ ବିଷୟରେ ଜାଣିବା, ଜି ଡର୍ମା ପ୍ଲସ୍ ଏକ୍ସଟ୍ରିମ୍ କଣ୍ଟ୍ରୋଲ। ଆମେ ୟାର କାମ ଅର୍ ୟାକୁ ଆମେ କେମିତି ବ୍ୟବହାର କରିବା, ୟା ବିଷୟରେ ଜାଣିବା। ପ୍ରଥମେ ଜାଣିବା ଏହାର କାମ କ'ଣ। ଜି ଡର୍ମା ପ୍ଲସ୍ ମାଟିକୁ ଉର୍ବର କରିଥାଏ। ତ ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି କି ଆମ ମାଟି ଅନୁର୍ବର ହେଇଯାଉଛି, ଆମ ମାଟି ପଥରିଆ ହେଇଯାଉଛି। ଇଏ କ'ଣ କରିବ? ମାଟିକୁ ଉର୍ବର କରିବ। ଦ୍ୱିତୀୟ, କବକ ଜନିତ ରୋଗରୁ ନିୟନ୍ତ୍ରଣ କରିବ। ଆମ ଗଛକୁ ଦୁଇଟା ରୋଗ ହେଇଥାଏ। ଗୋଟେ କବକ ଜନିତ ରୋଗ ହେଇଥାଏ, ଆଉ ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ହେଇଥାଏ। ତ ଇଏ କ'ଣ କରିବ? ଆମ ଗଛକୁ ୟା ମାଟିକୁ ଯୋଉ କବକ ଜନିତ ରୋଗ ହବ, ଇଏ କବକ ଜନିତ ରୋଗକୁ ନିୟନ୍ତ୍ରଣ କରିବ। 3 ନମ୍ବର ପଏଣ୍ଟ, ମାଟିର ପିଏଚ୍ ମାନ ସ୍ତରକୁ ବଜାୟ ରଖିଥାଏ। ପିଏଚ୍ ମତଲବ ପଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍। ଯଦି ଆମ ମାଟିର ହାଇଡ୍ରୋଜେନ୍ କମିଗଲା, ତ ଆମର ଅମ୍ଳୀୟ ମାଟି ହେଇଯିବ। ଯଦି ଆମ ମାଟିର ହାଇଡ୍ରୋଜେନ୍ ବଢ଼ିଗଲା ତ କ୍ଷାରୀୟ ମାଟି ହେଇଯିବ। ତ ଆମେ ଅମ୍ଳୀୟ ମାଟି, କ୍ଷାରୀୟ ମାଟି କେମିତି ଜାଣିବା? ତ ଆମକୁ ଏଠି ଗୋଟେ ପିଏଚ୍ ମାନ ସ୍କେଲ୍ ଆସେ 0 ଟୁ 14 ପର୍ଯ୍ୟନ୍ତ। ତାର ମିନିମମ୍ କୋଉଟା ରହିବ? 7। 7ରୁ ଯଦି କମିଗଲା ତ ଇଏ ଅମ୍ଳୀୟ ମାଟି ହେଇଯିବ, 7ରୁ ଯଦି ବଢ଼ିଗଲା ତ କ୍ଷାରୀୟ ମାଟି ହେଇଯିବ। ଇଏ କ'ଣ କରିବ? ଜି ଡର୍ମା ପ୍ଲସ୍ ମାଟିର ପିଏଚ୍ ମାନ ସ୍ତରକୁ ଠିକ୍ ରଖିବ। 4 ନମ୍ବର ପଏଣ୍ଟ, ବହୁତ ପ୍ରକାର ରୋଗରୁ ଗଛକୁ ରକ୍ଷା କରିବ। ଆମର ଯେତେ ପ୍ରକାର ରୋଗ ଅଛି, ତ ଇଏ ରୋଗରୁ ଆମ ଗଛକୁ ସିଏ ରକ୍ଷା କରିବ। ଚାଷ ଶୁରୁରୁ ଶେଷ ପର୍ଯ୍ୟନ୍ତ ଗଛକୁ କବଜ ଭଳି ରକ୍ଷା କରିବ। ତ ଆପଣ ଭାବୁଥିବେ, ଇଏ କବଜ କ'ଣ? ତ ଆପଣ ମହାଭାରତ ଦେଖିଥିବେ, କର୍ଣ୍ଣ ଯେତେ ପର୍ଯ୍ୟନ୍ତ ସେ କବଜ ପିନ୍ଧିଥିବ, ତାକୁ କେହି ମାରିପାରୁଥିବେ। ସିଏ ଯେବେ କବଜ କାଢ଼ିଦେବ, ତାକୁ ମାରିପାରିବ। ସେଇଭଳି ଯେମିତି କର୍ଣ୍ଣକୁ କବଜ ଭଳି ରକ୍ଷା କରୁଥିଲା, ଏଠି ଆମ ଗଛକୁ କବଜ ପରି ଜି ଡର୍ମା ପ୍ଲସ୍ ରକ୍ଷା କରିବ। ପଞ୍ଚମ ପଏଣ୍ଟ, ଆମକୁ ଯେଉଁ ଗଛରେ ଯେଉଁ ସବୁ ରୋଗ ହେଉଛି, ରୋଗ କାରକ ସବୁ ଅଛି, ତା ସାଇଣ୍ଟିଫିକ୍ ନେମ୍ ହେଉଛି, ମୁଁ ତା ବିଷୟରେ ଆପଣଙ୍କୁ ଜାନକାରୀ ଦେଉଛି। ପ୍ରଥମ ନାଁ ହେଉଛି ଫ୍ୟୁଜାରିୟମ୍, ରାଇଜୋକ୍ଟୋନିଆ, ସ୍କ୍ଲେରୋସିୟମ୍, ମାଇକ୍ରୋଫେମିନା, ଥପ୍ସେରିୟମ୍, ପିଥିୟମ୍, ଫାଇଟୋପ୍ରେମିଆ ନାମକ ରୋଗରୁ ଗଛକୁ ରକ୍ଷା କରିଥାଏ। ଇଏ ସବୁ ମାନେ ସାଇଣ୍ଟିଫିକ୍ ନେମ୍ ରୋଗର। ସପ୍ତମ ନମ୍ବର, ଆମର ଗଛକୁ କ'ଣ କରିବ? ଗଛର ପତ୍ର ଝଡ଼ିବା, କାଣ୍ଡ ପଚିବା, କାଣ୍ଡ ଶୁଖିବା, ପତ୍ର ହଳଦିଆ ପଡ଼ିବା, ଏସବୁ ବିମାରୀକୁ ଗଛକୁ ରକ୍ଷା କରେ। ତ ଆମେ ଇଏ ଜାଣିଲେ ଇଏ ଜି ଡର୍ମାର ଇଏ କାମ। ତ ଆମେ ଜାଣିବା ଇଏ ଜି ଡର୍ମାକୁ ଆମେ କେମିତି ବ୍ୟବହାର କରିପାରିବା, କେମିତି ପ୍ରକାର ଆମେ ଇଏ ଜି ଡର୍ମାକୁ ବ୍ୟବହାର କରିପାରିବା, କୋଉ କୋଉ ଜାଗାରେ ଆମେ ବ୍ୟବହାର କରିପାରିବା। ତ ପ୍ରଥମେ ଜି ଡର୍ମାର ଆମେ ମାଟି ଉପଚାର କରିପାରିବା, ମାଟି ବିଶୋଧନ କରିପାରିବା, ମଞ୍ଜି ବିଶୋଧନ କରିବା। ତ ଆପଣ ଭାବୁଥିବେ, ଇଏ ମାଟି ବିଶୋଧନ ତ ମଞ୍ଜି ବିଶୋଧନ କର। ମୁଁ ଆପଣଙ୍କୁ ଇଏ ବିଷୟରେ କହିବି। ଆମ ମାଟିରେ ଯୋଉ ପ୍ରୋବ୍ଲେମ ହେଉଛି, ୟା ଆମେ କିଛି ଚାଷ କରିସାରିଲା ପରେ ଚାଷ ଜମିକୁ ଆମେ କାଟି ଖାଲି ରଖି ଦେଉଥିଲେ, ଆମ ମାଟିରେ ଯୋଉ ରୋଗ କାରକ ଗୁଡ଼ାକ ରହୁଛି, ଯଦି ଆମେ ଚାଷ କରିବା ପୂର୍ବରୁ ମାଟି ବିଶୋଧନ କରିଦେଲେ, ଆମ ମାଟିରେ ଯୋଉ ବେମାରୀ ଥିଲା, ଯେ ବିମାରୀ ଗୁଡ଼ାକ ଥିଲା, ସିଏ ମରିଗଲା, ତମ ଆମ ମାଟି ଉର୍ବର ହେଇଯିବ। ଦ୍ୱିତୀୟ ଗୋଟେ ମଞ୍ଜି ବିଶୋଧନ। ଆପଣ ଗୋଟେ ଏକ୍ଜାମ୍ପଲ ସ୍ୱରୂପ ଆପଣଙ୍କୁ ମୁଁ କହୁଛି, ଆପଣ ଯୋଉ ମଞ୍ଜି ମାନେ ଯେତିକି ଆପଣ ବିହନ କରୁଛନ୍ତି, ସବୁ ବିହନ ଆପଣ ଯୋଉ ବୁଣୁଛନ୍ତି ୟା ବିହନ ଲଗାଉଛନ୍ତି, କ'ଣ 100ରୁ 100% ଯୋଉ ବିହନକୁ ଲଗେଇଲେ ସେ 100ରୁ 100% କ'ଣ ଗଛ ହେଇଯାଉଛି କି ନା? 70% ୟା 80%। କିନ୍ତୁ ଆମେ ଯଦି ମଞ୍ଜି ବିଶୋଧନ କଲେ ତ 100ରୁ 99% ଆପଣଙ୍କ ଗଛ ଉଠିବ ହିଁ। ଆପଣ ୟା ଦେହରେ ମାଟି ବିଶୋଧନ, ମଞ୍ଜି ବିଶୋଧନ କରିବେ। ୟାର ପ୍ରଣାଳୀ ମୁଁ ଆପଣଙ୍କୁ କହୁଛି। ଆପଣ ଯଦି 1 କେଜି ମଞ୍ଜିକୁ ବିଶୋଧନ କରୁଛନ୍ତି, 10 ଗ୍ରାମ ଜି ଡର୍ମା ନେବେ। ଯଦି ମଞ୍ଜି ଗହମରୁ ୟା ଧାନରୁ ଛୋଟ ହୋଇଥାଏ ତ ଆପଣ ତା ଦେହରେ ପାଣି ୟୁଜ୍ କରିବେ। କିନ୍ତୁ ତାଠାରୁ ଯଦି ବଡ଼ ହୋଇଥାଏ, ଧାନ ୟା ଗହମ ଠାରୁ ବଡ଼ ହୋଇଥାଏ, ତ ଆପଣ 1 କିଲୋ ମଞ୍ଜିରେ ଆପଣ 1 ଲିଟର ୟୁଜ୍ କରିପାରିବେ। ତ ଆପଣ ଯଦି ଆପଣ ଭାବିଲେ, ଇଏ ତ ମଞ୍ଜି ହେଲା, ତ ଆପଣ ମାନିଲେ ଆଖୁ ହେଇଗଲା କି ଆପଣ ଲଗାଉଛନ୍ତି ପୋଟଳ ହେଇଗଲା କି ଆପଣ ଲଗାଉଛନ୍ତି ଗୋଲାପ ହେଇଗଲା, ଇଏ ସବୁ କ'ଣ? କଲମ, ଆମେ ତାକୁ ଡାଳ ଲଗାନ୍ତି, ଚେର ଲଗାନ୍ତି, ତ ଇଏ ବି ସବୁ ଉପଚାର ହେଇପାରିବ। ଆପଣ 2 କୁଇଣ୍ଟାଲ ଯଦି ଇଏ କଲମ ନେଲେ, ୟା ଚେର ନେଲେ, ୟା କାଣ୍ଡ ନେଲେ, ୟା ମୂଳ ନେଲେ, ତ ଆପଣ କ'ଣ କରିବେ? 2 କୁଇଣ୍ଟାଲରେ ଆମର 250 ଗ୍ରାମ ଜି ଡର୍ମାକୁ ନେବେ, ତ 80 ଲିଟର ପାଣିରେ ମିଶେଇକି ଆପଣ ତାକୁ ବିଶୋଧନ କରିପାରିବେ। ତାପରେ ଆପଣ 30 ମିନିଟ୍ ଛାଇରେ ଶୁଖେଇ ଦେଲେ ତାପରେ ନେଇ ଲଗେଇ ପାରିବେ। ଆପଣ ମଞ୍ଜି ବି ଆପଣ ବିଶୋଧନ କରିବା ପରେ 30 ମିନିଟ୍ ଆପଣ ଛାଇରେ ଶୁଖେଇବେ, ତାପରେ ଲଗେଇ ପାରିବେ। ୟା ପରେ ମୁଁ ପ୍ରଣାଳୀ ବିଧି ଆପଣଙ୍କୁ ଶିଖଉଛି କି ଆପଣ କେମିତି ଜି ଡର୍ମାକୁ ଆପଣ ଜମିରେ ଦେଇପାରିବେ ୟା ଚାଷ ଜମିରେ ପକେଇ ପାରିବେ। ଇଏ 1 ଲିଟରରେ ଆସିବ। ଇଏ 1 ଏକର ପାଇଁ ଇଏ ଲିକ୍ୱିଡ ଆସିବ। ତ ଆପଣ କ'ଣ କରିବେ? ଗୋଟେ ଜି ଡର୍ମାକୁ 1 ଏକରରେ ପକେଇ ପାରିବେ। କେମିତି ପଡ଼ିପାରିବ? ଆପଣ 1 କୁଇଣ୍ଟାଲ ଗୋବର ୟା ଆପଣ 1 କୁଇଣ୍ଟାଲ ଖତ ୟା ଭୁରଭୁରିଆ ମାଟି ସହିତ ମିଶେଇକି ଆପଣ ପକେଇ ପାରିବେ। ଯେମିତି ଆପଣ ସାର ପକାଉଛନ୍ତି, ସେମିତି ଆପଣ ଛିଡ଼ାଉ କରିପାରିବେ, ଆପଣ ପକେଇ ପାରିବେ। ତ ୟାକୁ ବି ଆପଣ ସ୍ପ୍ରେ ବି କରିପାରିବେ। କେମିତି ସ୍ପ୍ରେ କରିବେ? ତ ଇଏ 1 ଲିଟର 1 ଏକର ପାଇଁ। ଆମେ ୟାକୁ 10 ଡ୍ରମ୍ କରିପାରିବା। 10 ଡ୍ରମ୍ ମାନେ କ'ଣ? ଆମେ ଗୋଟେ ଯୋଉ ସ୍ପ୍ରେ ଡ୍ରମ୍ ଆସୁଛି, ତ ଇଏ 15 ଲିଟର ଇଏ ଆସୁଛି। ଆମେ ୟାକୁ 10 ଡ୍ରମ୍, ତ 150 ଲିଟର ପାଣିରେ ଗୋଟେ ଜି ଡର୍ମା ମିଶେଇ କରି ଆମେ ପକେଇ ପାରିବା। ତ ଆମେ ଯଦି, ମୁଁ ଆପଣଙ୍କୁ କହିଲି ଲିଟର ଡବା ଆସୁଛି, ଆପଣ ଭାବିବେ ମୁଁ ଏଥିରେ କେତେ ପକେଇ ପାରିବି? ଆପଣ 15 ଲିଟର ଡବାରେ 100 ଗ୍ରାମ ପକେଇ ଆପଣ ସ୍ପ୍ରେ କରିପାରିବେ। ସ୍ପ୍ରେ କରିବାର ବିଧି, ଆପଣ ୟାକୁ ସକାଳୁ ୟା ସନ୍ଧ୍ୟାବେଳେ ଆପଣ ୟୁଜ୍ କରିପାରିବେ। ଆମେ ତୃତୀୟ ପ୍ରଡକ୍ଟ ଉପରେ କଥା ହେବା। ତୃତୀୟ ପ୍ରଡକ୍ଟ ହେଉଛି ଜି ସୋଡୋ ପ୍ଲସ୍। ତ ଇଏ ବି 1 ଲିଟରରେ ଆସିବ। ତ ମୁଁ ୟା ବିଷୟରେ ପ୍ରଥମେ ଆପଣଙ୍କୁ ଜଣାଉଛି ୟାର କାମ କ'ଣ। ଜି ସୋଡୋ ପ୍ଲସ୍ ମାଟିରେ ବ୍ୟାକ୍ଟେରିଆ ଜନିତ ରୋଗକୁ ନିୟନ୍ତ୍ରଣ କରେ। ଆମେ ପ୍ରଥମେ ଯୋଉ କଥା ହେଲେ ଜି ଡର୍ମାରେ, ସିଏ କବକ ଜନିତ ରୋଗକୁ ନିୟନ୍ତ୍ରଣ କରୁଥିଲେ। ଇଏ କ'ଣ କରିବ? ବ୍ୟାକ୍ଟେରିଆ ଜନିତ ରୋଗକୁ ନିୟନ୍ତ୍ରଣ କରିବ। ଦ୍ୱିତୀୟ, ମାଟିର ଉର୍ବରତାରୁ ସୁଧାର ଆଣିବ। ମାଟି କିଏ କ'ଣ କରିବ? ଉର୍ବର କରିବ। ଜୀବାଣୁର ଆଧାରିତ ଏକ ଜୈବ ଫଫୁନ୍ଦି ନାଶକ। ଆମର ଯେଉଁ ଫଫୁନ୍ଦି ଜନିତ ରୋଗ ହେଉଛି, ଇଏ ଫଫୁନ୍ଦି ନାଶକ। ଇଏ ଫଫୁନ୍ଦିକୁ ନାଶ କରିବ, ଖତମ କରିଦେବ। 4 ନମ୍ବର କ'ଣ? ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ କରୁଥିବା ଫଫୁନ୍ଦି ପରି ଆଧାରିତ ବିମାରୀକୁ ନିୟନ୍ତ୍ରଣ କରିବ। ଆମର ଯେଉଁ ମାଟିର ୟା ଗଛର ଯେଉଁ ରୋଗ କାରକ ଗୁଡ଼ାକ ରହୁଛି, ରୋଗ ସୃଷ୍ଟି କରୁଛି, ଇଏ ତାକୁ କ'ଣ ବିମାରୀକୁ ନିୟନ୍ତ୍ରଣ କରିପାରିବ। 5 ନମ୍ବର, ଗଛକୁ ରୋଗ ସହ ଲଢ଼ିବା ପାଇଁ ତାକତ ଦେବ। କାହିଁକିନା ଆପଣ ଦେଖିବେ, ଆମେ ଯେଉଁଟା କହୁଛନ୍ତି ଇମ୍ୟୁନିଟି ପାୱାର, ଗଛକୁ ସେଇଭଳିଆ ବି ତାକତ ବି ଦରକାର ଇଏ ରୋଗ ସହିତ ଲଢ଼ିବା ପାଇଁ। କାହିଁକିନା ଆଜି ନାନା ପ୍ରକାର ରୋଗ ଆଇଲାଣି, ତା ପାଖରେ ତାକତ ନ ହେବ ତ ଗଛକୁ ତୁରନ୍ତ ରୋଗ ହେଇଯିବ। ତ ଇଏ କ'ଣ କରିବ? ଗଛକୁ ରୋଗ ସହିତ ଲଢ଼ିବାର ସହାୟତା କରିବ ୟା ତାକତ ଦେବ। ପ୍ରକୃତିରୁ ଆସିଥିବା ବିମାରୀରୁ ଗଛକୁ ବଞ୍ଚେଇବ। ଆମ ଯେଉଁ ପ୍ରକୃତିରୁ ଯେଉଁ ବିମାରୀ ଗୁଡ଼ାକ ଆସୁଛି, ବର୍ଷା ବେଳେ ବିମାରୀ ପଳେଇ ଆସୁଛି, ଥଣ୍ଡା ସମୟରେ ବିମାରୀ ପଳେଇ ଆସୁଛି, ଖରା ସମୟରେ ବିମାରୀ ଆସୁଛି, ଇଏ କ'ଣ କରିବ? ଗଛକୁ ତା ଦେହରୁ ବଞ୍ଚେଇବ। ମାଟିରେ ଯେଉଁ ସୂକ୍ଷ୍ମ ଜୀବାଣୁ ଅଛନ୍ତି, ସେମାନଙ୍କୁ ତାକତବର କରିବ। ମାଟିର ଛୋଟ ଛୋଟ ସୂକ୍ଷ୍ମ, ମାନେ ଆମେ ଏକ୍ଜାମ୍ପଲ ଦେବୁ ଜିଆ। ଆଜି ତ ଆମ ମାଟିର ଜିଆ ନାହିଁ। ଇଏ କ'ଣ କରିବ? ଯେଉଁ ଜିଆ ମାନଙ୍କ ତାକତକୁ ବଢ଼େଇବ। ଇଏ ଆମ ମାଟିର ଜିଆକୁ ବଢ଼େଇବ। ଜି ସୋଡର କାମ ହେଲା, ତ ୟାକୁ ଆମେ ୟୁଜ୍ କରିବା। ସେମ୍ ଆମେ ଯେମିତି ଜି ଡର୍ମାକୁ ୟୁଜ୍ କଲେ ଆମେ ମାଟି ଉପଚାର କରିପାରିବା, ମଞ୍ଜି ଉପଚାର କରିବା, ସେମ୍ ଆମେ ସେହି ପ୍ରକାର ଆମେ ୟାକୁ ୟୁଜ୍ କରିପାରିବା। ତ ଆପଣ ମନେ ରଖିବେ, କେବେ ବି ଜି ଡର୍ମା ଜି ସୋଡକୁ ସାଙ୍ଗରେ ମିଶେଇ କରି ୟୁଜ୍ କରିବେ ନାହିଁ। ତ ଆପଣ କ'ଣ କରିବେ? ଯଦି ଆପଣ ଜି ଡର୍ମା ଆଜି ୟୁଜ୍ କରୁଛନ୍ତି, ଜି ସୋଡ ଆପଣ ତା 10 ଦିନ ପରେ ଆପଣ ୟୁଜ୍ କରନ୍ତୁ। ଇଏ ୟୁଜ୍ ଏଇ ଦୁଇଟା ପ୍ରଡକ୍ଟର ସମୟ ସୀମା 2 ବର୍ଷ। ଯଦି ଆପଣ ବୋଟଲର ଠିପି ଖୋଲି ଦେଉଛନ୍ତି, ଆପଣ 10 ଦିନ ମଧ୍ୟରେ ଆପଣ ଏକୁ ୟୁଜ୍ କରିପାରିବେ। କିନ୍ତୁ ତା ଦେହରେ ଯେଉଁ ଜୀବାଣୁ ଗୁଡ଼ାକ ଅଛି, ନହେଲେ ସେ ମରିଯିବ। ଯଦି ଆପଣଙ୍କର ସେ ପ୍ରଡକ୍ଟ ଯଦି ବଳିଗଲା, ତ ଆପଣ କ'ଣ କରିବେ? ଗୋଟେ ଛାଇ ଜାଗାରେ କିଛି ଜାଗାକୁ ଖୋଳିକି ଗୋବର ୟା ଭୁରଭୁରିଆ ମାଟି ଦେଇକି ତାକୁ ଢାଳିଦେବେ, ତ ସେ ଜୀବାଣୁ ଗୁଡ଼ାକ ଫେଲିଯିବ। ତ ଆପଣ ମାସେ ହଉ, 2 ମାସ ହଉ, 5 ମାସ ହଉ, ତା ଭିତରୁ କାଢ଼ିକି ଆପଣ ମାଟିରେ ପକେଇ ପାରିବେ। କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ବା ଗେଲୁଏ ବ୍ରାଣ୍ଡର ବେଷ୍ଟ ପ୍ରଡକ୍ଟ ଜି ଏମିନୋ, ଏହାର କାମ କ'ଣ ଆଉ ଆମେ ଏକୁ କେମିତି ୟୁଜ୍ କରିପାରିବା, ଏହା ବିଷୟରେ ଆମେ ଜାଣିବା। ଜି ଏମିନୋ, ଏଥିର ଏମିନୋ ଏସିଡ୍ ମିଶିଛି, ଯାହା ଗଛ ବଢ଼େଇବାରେ ସହାୟକ କରେ। ଏମିନୋ ଏସିଡ୍ ଏମିତି ଗୋଟେ ଜିନିଷ, ତ ଇଏ କ'ଣ କରିବ? ଗଛକୁ ବଢ଼େଇବ। ଏମିନୋ ଏସିଡ୍ ବିଷୟରେ ଆପଣ ଜାଣିଥିବେ, କାରଣ ମଣିଷର ଶରୀର ମାଂସପେଶୀ ଷ୍ଟ୍ରଙ୍ଗ କରିବା ପାଇଁ ଲୋକ ଏମିନୋ ଏସିଡ୍ ନିହାତି ଆବଶ୍ୟକ। ସେହିପରି ଗଛକୁ ବଢ଼େଇବା ପାଇଁ, ତନ୍ଦୁରୁସ୍ତ କରିବା ପାଇଁ ଏମିନୋ ଏସିଡ୍ ବହୁତ ମାତ୍ରାରେ। ବାୟୁରୁ ପ୍ରାପ୍ତ କାର୍ବନ ଏବଂ ଅକ୍ସିଜେନ ଏବଂ ମାଟି ଓ ପାଣିରୁ ପ୍ରାପ୍ତ ହାଇଡ୍ରୋଜେନକୁ ପ୍ରକାଶ ସଂଶ୍ଳେଷଣ ପ୍ରକ୍ରିୟାରେ ପ୍ରକ୍ରିୟା କରି ଗଛକୁ ପ୍ରଦାନ କରିଥାଏ। ମାନେ ଆମେ ବାୟୁରୁ ଅକ୍ସିଜେନ ପାଇଲେ ଓ ମାଟି ପାଣିରୁ ହାଇଡ୍ରୋଜେନ ପାଇଲେ, ଇଏ କ'ଣ କରିବ? ଅକ୍ସିଜେନ ଆଉ ହାଇଡ୍ରୋଜେନକୁ ସୂର୍ଯ୍ୟ କିରଣ ମାଧ୍ୟମରେ ଗଛ ପାଖକୁ ପହଞ୍ଚେଇବ। ଗଛ ବହୁତ ଭଲ ଭାବରେ ଖାଇବା ବନେଇ ପାରିବ। ଗଛରେ ପ୍ରୋଟିନ୍ ପ୍ରସ୍ତୁତ ପ୍ରକ୍ରିୟାକୁ ବଢ଼ାଇଥାଏ। ଆମର ଯୋଉ ଗଛ ଯୋଉ ପ୍ରୋଟିନ୍ ପ୍ରସ୍ତୁତ ହୁଏ, ତା ପ୍ରକ୍ରିୟାକୁ ଇଏ ବଢ଼େଇବ। ପ୍ରାକୃତିକ ପରିସାନି ସହ ଲଢ଼ିବାର ସହାୟକ କରିଥାଏ। ଗଛରେ ଭୋଜନ ପ୍ରକ୍ରିୟାକୁ ବଢ଼େଇଥାଏ। ଗଛ ଯୋଉ ଖାଇବା ବନିବା ପ୍ରକ୍ରିୟାକୁ ଇଏ ବଢ଼େଇଥାଏ। ଗଛର ପତ୍ରରେ ଥିବା ଛିଦ୍ରର କାର୍ଯ୍ୟକ୍ଷମତାକୁ ବଢ଼େଇଥାଏ। ଗଛ ଯୋଉ ଖାଇବା ବନାଏ, କିନ୍ତୁ ଆମେ ଜାଣିଛନ୍ତି ଗଛ ପତ୍ରରେ ଯେବେ ସୂର୍ଯ୍ୟ କିରଣ ପଡ଼େ, ଗଛର ଯୋଉ ଛୋଟ ଛୋଟ ଛିଦ୍ର ଥାଏ, ଇଏ ଖାଇବା ବନାଏ। ଇଏ ତାକୁ କ'ଣ କରିବ? ଖାଇବା ବନେଇବାର ସହାୟତା କରିବ। ଗଛରେ ଏମିନୋ ଏସିଡ୍ ଏବଂ ହରମୋନକୁ ପ୍ରସ୍ତୁତ କରିବାରେ ସହାୟକ କରିଥାଏ। କାହିଁକି ନା ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ ବୁଝେଇଥିଲି, ଯେତେବେଳେ ଗଛର ହରମୋନ ଶକ୍ତି ବଢ଼ିବ ତ ଗଛ ବହୁତ ତେଜରେ ବଢ଼ିପାରିବ, ତା ପ୍ରକ୍ରିୟା ବହୁତ ଭଲ ଭାବରେ ଗଛ କରିପାରିବ। ଇଏ ତାକୁ ସହାୟତା କରିବ। ଗଛର ପରାଗରଣ କ୍ଷମତାକୁ ବଢ଼େଇବାରେ ସହାୟତା କରିଥାଏ। ଯଦି ପରାଗରଣ କ୍ଷମତା ବଢ଼ିଲା ତ ବହୁତ ଭଲ ଫସଲ ହେବ, ଶୀଘ୍ର ଫଳ ଧରିବ, ଫୁଲ ଧରିବ। ଇଏ ତାକୁ ବଢ଼େଇଥାଏ। ଗଛରେ ଫୁଲ ଫଳ ବନିବାରେ ପ୍ରକ୍ରିୟାକୁ ବଢ଼େଇଥାଏ। ଯଦି ଗଛର ପରାଗଣ ବଢ଼ିଲା ତ ଗଛରେ ବହୁତ ଭଲ ଫୁଲ ହେବ, ଫଳ ବି ହେବ। ଇଏ ଆପଣଙ୍କୁ ଭଲ ଇଏ ସବୁ କାମ। ଆପଣ କେମିତି ୟୁଜ୍ କରିବେ ଜି ଏମିନୋ? ଆପଣଙ୍କୁ 100 ଗ୍ରାମ ଆପଣଙ୍କୁ ଡବାରେ ମିଳିବ। ଇଏ ଲିକ୍ୱିଡ ଟାଇପ୍ର ମିଳିବ। ଆପଣ ୟାକୁ ଅଧା ଏକରରେ ପକେଇ ପାରିବେ। ତ ଆପଣ ୟାକୁ ସ୍ପ୍ରେ କରିପାରିବେ, ନହେଲେ ଆପଣ ଗୋବର ନେଇ ତ ଖାତ, ଆପଣ ଗୁରୁରିଆ ମାଟି ସହିତ ମିଶେଇକି ପକେଇ ପାରିବେ। ତ ଆପଣ ଇଏ 10 ଗ୍ରାମକୁ 1 କୁଇଣ୍ଟାଲ ଗୋବର ନାଇଁ ତ ଖତ ନାଇଁ ତ କୁରୁକୁରିଆ ମାଟି ସହିତ ମିଶେଇ 1 ଏକରରେ ପକେଇ ପାରିବେ, ନହେଲେ ଆପଣ 150 ଲିଟର ପାଣିରେ ମିଶେଇକି ତ ଆପଣ ଅଧା ଏକରରେ ସ୍ପ୍ରେ କରିପାରିବେ। ତ ଜି ବାୟୋ ହ୍ୟୁମିକ୍, ଏହାର କାମ କ'ଣ ଆଉ ୟାକୁ ଆମେ କେମିତି ୟୁଜ୍ କରିବା? ପ୍ରଥମେ ଜାଣିବା ଜି ବାୟୋ ହ୍ୟୁମିକ୍ର କାମ କ'ଣ। ଏହା ଗଛକୁ ହ୍ୟୁମିକ୍ ଏସିଡ୍ ପ୍ରଦାନ କରିଥାଏ, ଯାହା ଗଛର ବିକାଶରେ ସହାୟତା କରିଥାଏ। ଗଛକୁ ଯେମିତି ହ୍ୟୁମିକ୍ ଏସିଡ୍ ମିଳିଲା ତ ଗଛ ବଢ଼ିବ, ବହୁତ ଭଲ ଭାବରେ ବଢ଼ିପାରିବ। 2 ନମ୍ବର, ଫସଲର ଅମ୍ଳ ବଢ଼େଇଥାଏ। ଆମ ଯେଉଁ ଫସଲ ଅମଳ କରନ୍ତି, ତାକୁ ବଢ଼େଇଥାଏ କରିଥାଏ। ମତଲବ ଆମ ଗଛର ଯେଉଁ ଚେର ହେଇଥାଏ, ତାକୁ ସିଏ ବଢ଼ାଏ, ଉଛା ଉଛା କରିଥାଏ। 4 ନମ୍ବର, କ୍ଲୋରୋଫିଲର ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଗଛ ହରାଭରା ହୋଇଥାଏ ତଥା ସବୁଜ ହୋଇଥାଏ। ମତଲବ ଆମ ଗଛକୁ ହରାଭରା ଇଏ ସବୁଜ ରଖିବ। ମାଟିର ପୋଷକ ତତ୍ତ୍ୱକୁ ଟାଣିବାର କ୍ଷମତାକୁ ବଢ଼େଇଥାଏ। ଗଛ ଯେଉଁ ମାଟିର ପୋଷକ ତତ୍ତ୍ୱ ଯେଉଁ ଅଛି, ତାକୁ ଟାଣିବାରେ ୟାକୁ ସହାୟକ କରିଥାଏ। ଗଛର ଗୁଣବତ୍ତାକୁ ବଢ଼ାଇଥାଏ। ପ୍ରାକୃତିକ ଜନିତ ସୁରକ୍ଷାର ବଢ଼େଇଥାଏ। ଜଳ ଧାରଣା କ୍ଷମତାକୁ ବଢ଼େଇଥାଏ। ଆମକୁ ଇଏ ଆଠ ପ୍ରକାର ଫାଇଦା ଦେଇପାରିବ। ଜାଣିବା ଜିସି ଲିକ୍ୱିଡ। ମୁଁ ଆପଣଙ୍କୁ ଜିସି ପାୱାର ବିଷୟରେ ଜଣେଇଥିଲି। ଇଏ ଦାନାଦାର ପ୍ରଡକ୍ଟ ଆସିଥିଲା, ତ ଇଏ ଲିକ୍ୱିଡ ଆସିବ। ଇଏ 100 ଗ୍ରାମ ବାଲା ଲିକ୍ୱିଡ ଆସିବ। ତ ମୁଁ ଆପଣଙ୍କୁ ଜଣାଉଛି ଏହାର ଫାଇଦା କ'ଣ ହେବ। ଗଛର ବିକାଶର ହିଁ ସହାୟକ କରିଥାଏ, ମତଲବ ଗଛକୁ ବଢ଼େଇବାରେ ସହାୟକ କରିଥାଏ। ଫସଲରେ ପୋଷକ ତତ୍ତ୍ୱକୁ କମିଯିବାରୁ ଇଏ ଦୂର କରିଥାଏ। ମତଲବ ଗଛର ଯେଉଁ ପୋଷକ ତତ୍ତ୍ୱ କମି ଯାଉଛି, ତାକୁ ଏଇ ଯୋଉ କମିବା ଯୋଉ ଇଏ କରିଦେବ, ଆଉ କମେଇତେ ଦବ ନାହିଁ। ପୋଷକ ତତ୍ତ୍ୱ ଅବଶୋଷଣ ସହାୟକ କରିଥାଏ। ଯୋଉ ପୋଷକ ଶୋଷଣକୁ ଅବଶୋଷଣ କରିଥାଏ, ତାକୁ ଏ ସହାୟକ କରିଥାଏ। ଜଳର ବିକାଶର ସହାୟକ କରିଥାଏ। ମାଟିର ଯୋଉ ଜଳର ଇଏ ବିକାଶ କରିଥାଏ। ପ୍ରକାଶ ସଂଶ୍ଳେଷଣ ପ୍ରକ୍ରିୟାକୁ ତେଜ ଗତିରେ ବଢ଼େଇଥାଏ। ମାଟିର ମିତ୍ର ସୂକ୍ଷ୍ମ ମିତ୍ର ମିତ୍ର ଜୀବାଣୁର ବୃଦ୍ଧି କରିଥାଏ। ମାଟିର ସୂକ୍ଷ୍ମ ମିତ୍ର ଜୀବାଣୁ, ଜିଆ, ଛୋଟ ଛୋଟ, ତାକୁ ଇଏ ବଢ଼େଇଥାଏ। ଫୁଲର ଗୁଚ୍ଛାରେ ବୃଦ୍ଧି କରିଥାଏ। ଗଛର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ବିପରୀତ ଜଳବାୟୁର ପରିସ୍ଥିତିରେ ଫସଲର ସୁରକ୍ଷା କରିଥାଏ ଆଉ ଫୁଲ ଝଡ଼ିବାରୁ ରକ୍ଷା କରିଥାଏ। ଇଏ ସବୁ ଆପଣଙ୍କୁ ଇଏ 10ଟା ଆପଣଙ୍କୁ ଫାଇଦା କରିବ। ୟାକୁ ଆପଣ କେମିତି ୟୁଜ୍ କରିପାରିବେ? ୟାକୁ ଆପଣ ସ୍ପ୍ରେ ବି କରିପାରିବେ, ୟା ଗୋବର ୟା ଖତ ସହିତ ମିଶେଇକି ପକେଇ ପାରିବେ। ଇଏ ଆପଣ ଅଧା ଏକରରେ ପକେଇ ପାରିବେ। ଆପଣ 150 ଲିଟର ପାଣିରେ ଜିସି ଲିକ୍ୱିଡ 100 ଗ୍ରାମ ଡାଲିକୁ ଆପଣ ଅଧା ଏକରରେ ସ୍ପ୍ରେ କରିପାରିଲେ, ନହେଲେ ଆପଣ ଅଧା ଏକରରେ 1 କୁଇଣ୍ଟାଲ ଗୋବର ୟା ଖତ ସହିତ ମିଶେଇକି ଆପଣ ପକେଇ ପାରିବେ। ଯଦି ଆପଣଙ୍କୁ ଆହୁରି ଜାନକାରୀ ପାଇବା ପାଇଁ ଚାହୁଁଛନ୍ତି, ଆପଣ ପାଖ ଫ୍ରାଞ୍ଚାଇଜି ନହେଲେ ତ ଗେଲୁଏ ସପ୍ ୟା ଗେଲୁଏ ଡିଷ୍ଟ୍ରିବ୍ୟୁଟର ସହିତ ମିଶନ୍ତୁ। ମୁଁ ଆପଣଙ୍କୁ ତଳେ କିଛି ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ ବି କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ନମସ୍କାର।